ଗୋଲାମୁଣ୍ଡାର ଦଶମ ଶ୍ରେଣୀର ଦଳିତ ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ସମ୍ମୁଖରେ ଆଜି ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଘଟିଆ ଗାଁର ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ ଗତ 16 ତାରିଖ ମଙ୍ଗଳବାର ଦିନ ସ୍କୁଲକୁ ଯାଇ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକାଙ୍କ ମୃତଦେହ ଠାବ ହୋଇଥିଲା। ଗୋଟିଏ ପଟେ ନାବାଳିକା ଆତ୍ମହତ୍ୟା କରିଥିବା ନେଇ ପୋଲିସ କହୁଥିବା ବେଳେ ପରିବାର ଲୋକେ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟ କଥାରେ ଶବକୁ 2 ଦିନ ପରେ ବ୍ୟବଚ୍ଛେଦ କରାଯାଇଛି, ତେଣୁ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଲୁଚା ଯାଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରୁଥିବା ବେଳେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଗତ 17 ତାରିଖରେ ପୋଲିସ ଦଫା 307 ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୁରଜ ହାଂସା ନାମକ ଜଣେ ଯୁବକଙ୍କୁ ଦଫା 306 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ହତ୍ୟା କରିଥିବା ଦୋଷୀମାନଙ୍କୁ ଗିରଫ କରିବା, ଘଟଣାର CBI ତଦନ୍ତ ଓ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି ନେଇ ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ବିଜେପି ଅନୁସୂଚିତ ଜାତି ଓ ମହିଳା ମୋର୍ଚ୍ଚା ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାଦା, ଆପଣ ପରିଚୟ ଟିକେ ଦେବେ? ମନୋଜ କୁମାର ମେହର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା। ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଯେନ୍ ଧାରଣା ଦେଇଥିଲେ ସେ ବିଷୟରେ କାଣା କହିବେ? ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଓ ହରିଜନ ମୋର୍ଚ୍ଚା ତରଫରୁ ଗୋଲାମୁଣ୍ଡା ପୋଲିସ ଷ୍ଟେସନ ସାମ୍ନାରେ ଧାରଣା ଦିଆଯାଇଥିଲା ଯେ କନକ ନିଆଲ ଗୋଟେ ଦଲିତ ଝିଅକୁ ହତ୍ୟା କରାଗଲା, ତାକୁ ଆତ୍ମହତ୍ୟା ରୂପରେ ପୋଲିସ ପ୍ରଶାସନ ଯେଉଁ ଦେଉଛି ତାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଥିଲୁ, ଏବଂ କନକ ନିଆଲ ପରିବାରକୁ 2 କୋଟି ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ, ଏବଂ ତାର ପରିବାରକୁ ଜଣେ ତାର ଭାଇ କି ତାର ଭଉଣୀକୁ ଗୋଟେ ସରକାରୀ ଚାକିରି ଯୋଗାଇ ଦେବା ପାଇଁ ଆଜି ଦାବି ଥିଲା। ଦାଦା, ଆପଣଙ୍କ ପରିଚୟ ଟିକେ କହିବେ? ଲକ୍ଷ୍ମୀକାନ୍ତ ବାଗ, କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆଜି ଗୋଲାମୁଣ୍ଡା ଥାନା ସମ୍ମୁଖରେ ଯେନ୍ ଘଟିଆ କେସ୍ ଉପରେ ଯେନ୍ ଧାରଣା ବସିଥିଲେ ସେ ବିଷୟରେ କାଣ କହିବେ? ନିଶ୍ଚିତ ଭାବରେ ମୁଁ ସମ୍ମାନ୍ୟ ମନୋଜ ବାବୁଙ୍କର ସେଇ କଥାକୁ ମୁଁ ଦୋହରାଇବି, ସେଇ କ୍ରମରେ ମୋର ବୟାନ ରଖିବି। କାରଣ ଏ ଗୋଲାମୁଣ୍ଡା ମଣ୍ଡଲ, ଗୋଲାମୁଣ୍ଡା ଯେଉଁ ବ୍ଲକ ଅଛି, ଜନପଦ ଅଛି, ସାରା ଭାରତବର୍ଷରେ ବିଦିତ। କାରଣ ପ୍ରିଭିୟସ୍ ସମୟରେ ମଧ୍ୟ ଆପଣମାନଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, ଏଠି ମମିତା ମେହେରର ହତ୍ୟାକାଣ୍ଡ ଆଜି ବି ଦୋଷୀ କଲର୍ ଟେକି କରି ରଥଯାତ୍ରା ଦେଖି ବୁଲୁଛି, ଏବଂ ପୁଣି ଥରେ ସେ ଗୋଲାମୁଣ୍ଡା ବ୍ଲକରେ ଭୋଟିଆର ଗୋଟେ ଦଲିତ ପତି ଶୋଷିତ ବାଞ୍ଛିତ ଅଧୋଚିତ ଭଉଣୀ କନକ ନିଆଲକୁ ଗୋଟେ ସଙ୍ଗୀନ ଅବସ୍ଥାରେ ଆମେ ଦେଖିଲୁ। କାରଣ ସେଇଟା ହତ୍ୟା କରାଯାଇଛି ବୋଲି ତାର ପାରିପାର୍ଶ୍ୱିକ ସ୍ଥିତିକୁ ସମସ୍ତେ ମୁଁ ଅନୁଧ୍ୟାନ ଜଣେ କରୁନି, ସମସ୍ତେ ତମାମ ଜନସାଧାରଣ ଅନୁଧ୍ୟାନ କରୁଛନ୍ତି। ତେଣୁ ଆଜି 2 ସୂତ୍ରୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ମା ଭଉଣୀମାନେ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମର ତମାମ କଳାହାଣ୍ଡିର ନେତୃମଣ୍ଡଳୀ ଆସିଥିଲେ, ଏବଂ CBI ତଦନ୍ତ ମାଙ୍ଗ କରୁଛୁ, ଏବଂ 2 କୋଟି ଟଙ୍କା ଅନୁକମ୍ପାମୂଳକ ରାଶି କିଭଳି ଶୋଷିତ ପରିବାରକୁ ଦିଆଯିବ ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ଦୁର୍ବାର ଲଢ଼େଇ ରହିଛି। ଆଗାମୀ ଦିନରେ SP ଅଫିସ ମଧ୍ୟ ଘେର କରିବାର କାର୍ଯ୍ୟକ୍ରମ ରହିଛି। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।